କଥାରେ ଅଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ଧନ ବା ଟଙ୍କା ପଇସା ନଷ୍ଟ ହୋଇଗଲେ ପୁଣି ରୋଜଗାର କରିହେବ, ମାତ୍ର ସ୍ୱାସ୍ଥ୍ୟ ନଷ୍ଟ ହେଲେ ଫେରାଇ ଆଣିବା ସବୁବେଳେ ସହଜ ହୁଏନି। ସେଇଥିପାଇଁ ଇଂରାଜୀରେ କୁହାଯାଏ ପ୍ରିଭେନ୍ସନ୍ ଇଜ୍ ବେଟର ଦ୍ୟାନ୍ କ୍ୟୁର। ନମସ୍କାର, ମୁଁ ନିବେଦିତା, ଆପଣମାନଙ୍କୁ ସ୍ୱାଗତ କରୁଛି ଅର୍ଗସ୍ର ଏହି ସ୍ୱାସ୍ଥ୍ୟ ପରାମର୍ଶ ଭିତ୍ତିକ କାର୍ଯ୍ୟକ୍ରମ ଅର୍ଗସ୍ ହେଲ୍ଥ କେୟାର୍କୁ। ଆପଣମାନେ ଜାଣିଛନ୍ତି ଭାରତକୁ କୁହାଯାଏ ଡାଇବେଟିସ୍ ବା ମଧୁମେହର ରାଜଧାନୀ। ତେବେ ଚିନ୍ତାର କଥା ହେଲା, ଏବେ ଭାରତକୁ ମଧ୍ୟ ବିଶ୍ୱର ହୃଦରୋଗର ରାଜଧାନୀ କୁହାଗଲାଣି। କାହିଁକିନା ବିଶ୍ୱର 40% ହୃଦରୋଗୀ ଏବେ ଭାରତରେ ରହୁଛନ୍ତି। ଡେରିରେ ରୋଗ ଚିହ୍ନଟ ହେଉଥିବା କାରଣରୁ ବିଗତ 5 ବର୍ଷ ମଧ୍ୟରେ ଏହି ରୋଗରେ ମୃତ୍ୟୁ ସଂଖ୍ୟା 50%ରେ ପହଞ୍ଚିଛି। ଏହାଛଡ଼ା କୋଭିଡ୍ ଯୋଗୁଁ ମଧ୍ୟ ହୃଦରୋଗୀଙ୍କ ସଂଖ୍ୟା ବଢ଼ିଛି। ଅନେକ ଲୋକ ଏଥିରେ ଜୀବନ ହରାଇଛନ୍ତି, ଯେଉଁମାନଙ୍କ ମଧ୍ୟରେ କିଛି ସେଲିବ୍ରିଟି ବି ରହିଛନ୍ତି। ଆପଣମାନେ ପ୍ରାୟତଃ ସେମାନଙ୍କ ନାଁ ଜାଣିଛନ୍ତି। ତେଣୁ ଏବେ ଆମ ସମସ୍ତଙ୍କ ପାଇଁ ସମୟ ଆସିଛି ହାସ୍ଟାଗ୍ ୟାଲିୟର ଇଜ୍ ବେଟର ଇନିସିଏଟିଭ୍‌ରେ ଯୋଗ ଦେଇ ଏ ବାବଦରେ ସଚେତନତା ସୃଷ୍ଟି କରିବା। ଆଜି ଆମେ ଏହି ଘାତକ ହୃଦରୋଗ ବାବଦରେ ଜରୁରୀ କଥା ହେବା, ଜାଣିବା କିପରି ଯଥେଷ୍ଟ ପୂର୍ବରୁ ଏହାକୁ ଚିହ୍ନଟ କରିହେବ ଆଉ ତାର ପ୍ରତିକାର କରିହେବ। ତେବେ ଆମ ସହିତ ଅତିଥି ଭାବରେ ରହିଛନ୍ତି 4 ଜଣ ଅଭିଜ୍ଞ ବିଶେଷଜ୍ଞ ଡାକ୍ତର। ଆମ ସହିତ ଅଛନ୍ତି ଡକ୍ଟର ଅନୁପମ ଜେନା, ଆସୋସିଏଟ୍ ପ୍ରଫେସର ଅଫ୍ କାର୍ଡିଓଲୋଜି, କିମ୍ସ ହସ୍ପିଟାଲ, ଭୁବନେଶ୍ୱର। ଆମ ସହିତ ଅଛନ୍ତି ଡକ୍ଟର ଆସାରାମ ପଣ୍ଡା, କନ୍ସଲ୍ଟାଣ୍ଟ କାର୍ଡିଓଲୋଜିଷ୍ଟ, ଡ୍ରିମ୍ସ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ ଆଣ୍ଡ ପଦ୍ମିନୀ କେୟାର ହସ୍ପିଟାଲ, କଟକ। ସେହିପରି ଆମ ସହିତ ରହିଛନ୍ତି ଡକ୍ଟର ପ୍ରିୟବ୍ରତ ସାହୁ, MD, DM ଇନ୍ କାର୍ଡିଓଲୋଜି, ଆପୋଲୋ ହସ୍ପିଟାଲ, ଭୁବନେଶ୍ୱର। ସେହିପରି ଆମ ସହିତ ରହିଛନ୍ତି ଡକ୍ଟର ଶୁଭସ୍ମିତା ସାହୁ, DM କାର୍ଡିଓଲୋଜି, ଯିଏକି ଏବେ କଟକ SCB ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ କାର୍ଯ୍ୟରତ ଅଛନ୍ତି। ମ୍ୟାଡ଼ାମ ଆଉ ସାର୍, ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମତଃ ମୁଁ ଡକ୍ଟର ଅନୁପମ ଜେନାଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ସାର୍ ହାର୍ଟ ଫେଲିୟର ବା ହୃଦଘାତ ଏକ୍ଜାକ୍ଟଲି କ'ଣ? ନମସ୍କାର, ମୁଁ ଡକ୍ଟର ଅନୁପମ ଜେନା, ମୁଁ ଜଣେ କାର୍ଡିଓଲୋଜିଷ୍ଟ ଏବଂ ମୋର ନେଚର ଅଫ୍ ୱାର୍କ ହେଲା ଇଣ୍ଟରଭେନ୍ସନାଲ କାର୍ଡିଓଲୋଜି ଆଉ ହାର୍ଟ ରିଦମ୍ ସ୍ପେସିଆଲିଷ୍ଟ, ଯୋଉଟାକୁ କି ନା ଇଲେକ୍ଟ୍ରୋଫିଜିଓଲୋଜିଷ୍ଟ କୁହାଯାଏ। ହାର୍ଟ ଫେଲିୟର ମାନେ ହଉଛି ଯେତେବେଳେ ଆମର ହାର୍ଟ ଆମର ବଡିର ମାନେ ଯେତିକି ଦରକାର ସେତିକି ରକ୍ତ ପମ୍ପ କରିପାରେ ନାହିଁ, ସେଇ କଣ୍ଡିସନଟାକୁ ଆମେ ହାର୍ଟ ଫେଲିୟର ବୋଲି କହୁ। ଗୋଟେ ନର୍ମାଲ ମଣିଷ କାମ କରିବାକୁ ହେଲେ ହାର୍ଟକୁ ଏରାଉଣ୍ଡ 5 ଲିଟରରୁ 5.5 ଲିଟର ବ୍ଲଡ୍ ପମ୍ପ କରିବାକୁ ପଡେ ପ୍ରତି ମିନିଟରେ। ଯଦି ସେଇ ପମ୍ପିଙ୍ଗରେ କୌଣସି ପ୍ରୋବ୍ଲେମ ରହିଲା, ପମ୍ପିଙ୍ଗ ପ୍ରପର ହେଇପାରିଲାନି, ଯେମିତି ନର୍ମାଲ ହବା କଥା ହେଇପାରିଲାନି, ତାହେଲେ ସେଇ କଣ୍ଡିସନକୁ ଆମେ ହାର୍ଟ ଫେଲିୟର ବୋଲି କହିଥିଲୁ। ଡକ୍ଟର ଜେନା, ଏବେ ଟିକେ ଆମ ଦର୍ଶକଙ୍କୁ କୁହନ୍ତୁ ତ ଯେ ହୃତପିଣ୍ଡଟି କାହିଁକି ତାର ସ୍ୱାଭାବିକ କାମ କରିବା ବନ୍ଦ କରିଦିଏ? ହାର୍ଟର ଫଙ୍କସନ ଯେତେବେଳେ ହାର୍ଟ ଫେଲିୟର ହୁଏ, ହାର୍ଟର ଫଙ୍କସନ ଧୀରେ ଧୀରେ ଖରାପ ହେଇଯାଏ। ଷ୍ଟାର୍ଟିଂରେ ତାକୁ ଆମେ ଷ୍ଟେଜ ABCD କହୁ। ଧୀରେ ଧୀରେ କ'ଣ ହବ ନା ଷ୍ଟେଜ ୱାଇଜ ହାର୍ଟର ପମ୍ପିଂ ବା ହାର୍ଟର ଫଙ୍କସନ ଧୀରେ ଧୀରେ ଖରାପ ହେଇଯାଏ ଏବଂ ଫାଇନାଲ ଷ୍ଟେଜରେ ଯେତେବେଳେ ତାକୁ ରିଫ୍ରାକ୍ଟରି ହାର୍ଟ ଫେଲିୟର କୁହାଯାଏ, ତାପରେ ରିଫ୍ରାକ୍ଟରି ହାର୍ଟ ଫେଲିୟରରେ ବହୁତ ସମୟରେ ତାପରେ ପେସେଣ୍ଟ ମାନଙ୍କର ୟୁଜୁଆଲି ଯେତେବେଳେ କିନା କାର୍ଡିଆକ ଆରେଷ୍ଟ ହେଇଯାଏ ସେତେବେଳେ ହାର୍ଟର ପମ୍ପିଂ ପୁରା ବନ୍ଦ ହେଇଯାଏ ଏବଂ ଗୋଟେ ଲୋକର ମୃତ୍ୟୁ ହେଇପାରେ। ଧନ୍ୟବାଦ ଡକ୍ଟର ଜେନା, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ତେବେ ଆମ ସହିତ ଅଛନ୍ତି ଡକ୍ଟର ଆସାରାମ ପଣ୍ଡା। ସାର୍, ସାର୍ ଆମକୁ ଟିକେ ସୂଚନା ଦିଅନ୍ତୁ ଯେ କେଉଁ କେଉଁ ପୂର୍ବ ଲକ୍ଷଣ ବା ଅବସ୍ଥା ଥିଲେ ହାର୍ଟ ଫେଲିୟର ହେବାର ଆଶଙ୍କା ବଢ଼ିଯାଏ? ମୁଁ ଡକ୍ଟର ଆସାରାମ ପଣ୍ଡା, କନ୍ସଲ୍ଟାଣ୍ଟ କାର୍ଡିଓଲୋଜିଷ୍ଟ, ପଦ୍ମିନୀ କେୟାର ହସ୍ପିଟାଲ ଆଣ୍ଡ ଡ୍ରିମ୍ସ ମେଡିକାଲ କଲେଜ। ହାର୍ଟ ବ୍ଲକେଜ ହେବାର ମୁଖ୍ୟ କାରଣ ଗୁଡ଼ିକ ହେଲା ଡାଇବେଟିସ୍, ବ୍ଲଡ୍ ପ୍ରେସର, ସ୍ମୋକିଂ, ବ୍ଲଡ୍ର ଅଧିକ ମାତ୍ରାରେ କୋଲେଷ୍ଟ୍ରଲ, ସେଡେଣ୍ଟ୍ରିକ୍ ଲାଇଫ୍ ଷ୍ଟାଇଲ୍ ଏଣ୍ଡ କିଛି ମାତ୍ରାରେ ଜେନେଟିକ୍ ପ୍ରିଡିସ୍ପୋଜିସନ୍ ବି ଥାଏ। କର୍ନରୀ ଆର୍ଟେରୀ ବ୍ଲକେଜ୍ ଛଡ଼ା ଅନ୍ୟ କିଛି କାରଣ ଯାହାକି ହାର୍ଟର ଭାଲ୍ଭ ପ୍ରୋବ୍ଲେମ୍, ଯେଉଁଥିରେ ଯାହାକୁ ଆମେ ଭାଲ୍ଭୁଲାର ଷ୍ଟେନୋସିସ୍ ବା ରିଗର୍ଗିଟେସନ୍ କହିଥାଉ, କିମ୍ବା ରିମାଟିକ୍ ହାର୍ଟ ଡିଜିଜ୍ ବି କହିଥାଉ। ଏଛଡ଼ା କିଛି ଗୁଡ଼ାଏ ଜନ୍ମଗତ ତ୍ରୁଟି ଥାଏ ହାର୍ଟରେ, ଯାହାକୁ ଆମେ କନ୍ଜେନିଟାଲ୍ ହାର୍ଟ ଡିଜିଜ୍ ବି କହିଥାଉ। ଏସବୁ କାରଣ ଥାଏ ହାର୍ଟ ଫେଲିୟର ହେବାର ସମ୍ଭାବନା ବଢ଼ିଥାଏ। ସାର୍, ଏହା ମଧ୍ୟ ଜାଣିବାକୁ ଚାହିଁବୁ ଯେ ଆଉ କ'ଣ ସବୁ ରିସ୍କ ଫ୍ୟାକ୍ଟର ରହିଛି ଯାହାଦ୍ୱାରା ହାର୍ଟ ଫେଲିୟର ଆଶଙ୍କା ବଢ଼ିପାରେ? ଯେହେତୁ ଆମର ହାର୍ଟ ଫେଲିୟର ହେବାର ମୁଖ୍ୟ କାରଣ ଥାଏ ଆମର କରୋନାରୀ ଆର୍ଟେରୀ ଡିଜିଜ୍, ଯାହାକୁ ଆମେ ହାର୍ଟ ବ୍ଲକେଜ୍ ବୋଲି କହିଥାଉ କିମ୍ବା ହାର୍ଟ ଆଟାକ୍ କହିଥାଉ। ଏଣ୍ଡ ହାର୍ଟ ଆଟାକ୍ ହେବାର ମୁଖ୍ୟ କାରଣ ଯେଉଁ 5ଟି କାରଣ ମୁଁ କହିଲି, ଯାହାକି ଡାଇବେଟିସ୍, ବ୍ଲଡ୍ ପ୍ରେସର, ଡିସ୍ଲିପିଡେମିଆ ଯାହାକି ବ୍ଲଡ୍ର ଅଧିକ ମାତ୍ରାରେ କୋଲେଷ୍ଟ୍ରଲ ମାତ୍ରା ଅଧିକ ହେଇଯିବ, ସ୍ମୋକିଂ ଆଉ ସେଡେଣ୍ଟ୍ରିକ୍ ଲାଇଫ୍ ଷ୍ଟାଇଲ୍ ଆଉ ମୋଟାପା,
ଏସବୁ କାରଣ ଏସବୁ ଥିଲେ ଯାହାକୁ ଆମେ ରିସ୍କ ଫ୍ୟାକ୍ଟର କାର୍ଡିଓଭାସ୍କୁଲାର ରିସ୍କ ଫ୍ୟାକ୍ଟର ବି କହିଥାଉ। ଯାହାଦ୍ୱାରା କରୋନାରୀ ଆର୍ଟେରୀରେ ବ୍ଲକେଜ୍ ହେବାର ଚାନ୍ସେସ୍ ଅଧିକା ଥାଏ, ତାହା ସବସିକ୍ୱେଣ୍ଟଲି ହାର୍ଟ ଆଟାକ୍ ଆଉ ହାର୍ଟର ମସଲକୁ ୱିକ୍ କରିଥାଏ ଏଣ୍ଡ ହାର୍ଟ ଫେଲର ହୋଇଥାଏ। ଠିକ୍ ଅଛି ସାର୍, ଆସିବି ଆପଣଙ୍କ ପାଖକୁ। ଏବେ ଆସିବାକୁ ଚାହିଁବି ଡକ୍ଟର ପ୍ରିୟବ୍ରତ ସାହୁଙ୍କ ପାଖକୁ। ସାର୍ କୁହନ୍ତୁ ଯେ ଆମର ଯେଉଁମାନେ ଯୁବପିଢ଼ି ରହିଛନ୍ତି ସେମାନେ ହାର୍ଟ ଫେଲିଓର ସମସ୍ୟାର ସମ୍ମୁଖୀନ ହେବାର ଆଶଙ୍କା ରହିଛି କି? ମୁଁ ଡକ୍ଟର ପ୍ରିୟବ୍ରତ ସାହୁ, କନ୍ସଲ୍ଟାଣ୍ଟ କାର୍ଡିଓଲୋଜିଷ୍ଟ। ମୁଁ ଦୀର୍ଘ 6 ବର୍ଷ ହେଲାଣି ଆପୋଲୋ ହସ୍ପିଟାଲ ଭୁବନେଶ୍ୱରରେ କାର୍ଯ୍ୟରତ। ଯଦି କୌଣସି ଅଳ୍ପ ବୟସ୍କ ଲୋକ କିଛି କନ୍ଜେନିଟାଲ ହାର୍ଟ ଡିଜିଜ୍ ବା ଜନ୍ମଗତ ହାର୍ଟ ବେମାରୀ କିମ୍ବା ରିମାଟିକ ହାର୍ଟ ଡିଜିଜ୍, ଯେଉଁଟାକି ଆପଣଙ୍କର ରିମାଟିକ ହାର୍ଟ ଡିଜିଜ୍ ଯେଉଁଟାକି ଆପଣଙ୍କର ଆଣ୍ଠୁଗଣ୍ଠି ଜ୍ୱର ବାତ ଜ୍ୱର ହେଇଥାଇପାରେ ଛୁଆବେଳେ, ତା ଯୋଗୁଁ ତାଙ୍କର ହାର୍ଟ ଆଫେକ୍ଟେଡ୍ ହେଇପାରେ ଏଣ୍ଡ ସେମାନେ ପରବର୍ତ୍ତୀ ସମୟରେ ହାର୍ଟ ଫେଲିଅରରେ ଟ୍ରିଟମେଣ୍ଟ ପାଇଁ ଆପଣଙ୍କୁ ଦେଖା କରିପାରନ୍ତି। ଅନ୍ୟ ଜିନିଷ ହେଉଛି, ଯେହେତୁ ଆମେ ଏବେ ରିସେଣ୍ଟଲି ଦେଖୁଛୁ ଯେ କିଛି ୟଙ୍ଗ ପିଲା ଯେଉଁମାନେ କି ବହୁତ କମ୍ ବୟସରେ ହାର୍ଟ ଆଟାକ୍ ହେଇଛି, ହାର୍ଟ ଆଟାକ୍ ପରେ ତାଙ୍କର ହାର୍ଟ ଫଙ୍କସନ୍ ଦୁର୍ବଳ ହେଇ ସେମାନେ ମଧ୍ୟ ହାର୍ଟ ଫେଲିଅରରେ ପ୍ରେଜେଣ୍ଟ କରିପାରନ୍ତି। ଆଚ୍ଛା ସାର୍, ଯଦି ହୃଦରୋଗ ଚିକିତ୍ସାରେ ବିଳମ୍ବ ଘଟେ ତେବେ ଏହାର ପ୍ରଭାବ କ'ଣ ରହିପାରେ? ହାର୍ଟ ଫେଲିଅରର ଟ୍ରିଟମେଣ୍ଟ ଯେତେ ଜଲ୍ଦି ହେବ ଅବଭିଅସ୍ଲି ତାଟା ଭଲ, ଆଣ୍ଡ ହାର୍ଟ ଫେଲିଅର ପ୍ରୋଗ୍ରେସନ୍ଟା ଆଟଲିଷ୍ଟ ହଲ୍ଟ ହେଇପାରିବ। ଆଜିକାଲିର ଯେଉଁ ଟ୍ରିଟମେଣ୍ଟ ମୋଡାଲିଟି ସବୁ ଡ୍ରଗ୍ସ ଷ୍ଟାର୍ଟ ଆରମ୍ଭ ହେଇଛି ରିସେଣ୍ଟଲି, ସେମାନେ ହାର୍ଟ ଫେଲିଅର ପ୍ରୋଗ୍ରେସନ୍କୁ ବହୁତ ଜଲ୍ଦି ହଲ୍ଟ କରିବାରେ ସକ୍ଷମ, ଆଣ୍ଡ ହାର୍ଟ ଫେଲିଅର ପ୍ରୋଗ୍ରେସନ୍ଟା ୟୁଜୁଆଲି ବନ୍ଦ ହେଇପାରିବ। ତେଣୁ ଯେତେ ଜଲ୍ଦି ହାର୍ଟ ଫେଲିଅରର ଡାଇଗ୍ନୋସିସ୍ ହେଉଛି, ହାର୍ଟ ଫେଲିଅରର ଟ୍ରିଟମେଣ୍ଟ ଯେତେ ଜଲ୍ଦି କରାହେବ, ତ ହାର୍ଟ ଫେଲିଅରର ପରବର୍ତ୍ତୀ ସମସ୍ୟା ଯେମିତିକି ଏଣ୍ଡ ଷ୍ଟେଜ୍ ହାର୍ଟ ଫେଲିଅର, ଯେଉଁଠିକି ଆପଣଙ୍କର ଟ୍ରିଟମେଣ୍ଟରେ ବହୁତ ଅସୁବିଧା, ଯେଉଁଠିକି ଆପଣ ଟ୍ରିଟମେଣ୍ଟ କେବଳ ଆପଣଙ୍କର କାର୍ଡିଆକ୍ ଟ୍ରାନ୍ସପ୍ଲାଣ୍ଟେସନ୍ ଛଡ଼ା ଅନ୍ୟ କିଛି ଅପସନ୍ ନଥିବ, ତା ଛଡ଼ା ଯଦି ଆମେ ଜଲ୍ଦି ଇନିସିଏସନ୍ କରୁଛେ ଟ୍ରିଟମେଣ୍ଟ ୱିଥ୍ ବିଟା ବ୍ଲକର୍ସ ହଉ, ଆପଣଙ୍କର ARB ଆର୍ନି ହଉ, ଆପଣଙ୍କ SGLT2 ଇନହିବିଟର, ସେଥିରେ ଆପଣଙ୍କର ହାର୍ଟ ଫେଲିଅର ଟ୍ରିଟମେଣ୍ଟ ବହୁତ ଜଲ୍ଦି ଟ୍ରିଟମେଣ୍ଟର ଉପକାରିତା ମିଳିବ, ପ୍ଲସ୍ ହାର୍ଟ ଫେଲିଅର ପ୍ରୋଗ୍ରେସନ୍ଟାକୁ ଆମେ ବନ୍ଦ କରିପାରିବା। ଓକେ, ଏବେ ମ୍ୟାଡ଼ାମଙ୍କ ପାଖକୁ ଆସିବା। ଆମ ସହିତ ଅଛନ୍ତି ଡକ୍ଟର ଶୁଭସ୍ମିତା ସାହୁ, ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, ଯେଉଁମାନଙ୍କ ହୃଦଘାତରେ ସମସ୍ୟା ରହିଛି ସେମାନଙ୍କୁ କେଉଁ ପ୍ରକାର ଚିକିତ୍ସା ଯୋଗାଇ ଦିଆଯାଏ? ନମସ୍କାର, ଆଇ ଆମ୍ ଡକ୍ଟର ଶୁଭସ୍ମିତା ସାହୁ, SCVMCH, DM କାର୍ଡିଓଲୋଜି, ପୋଷ୍ଟ DM କାର୍ଡିଓଲୋଜି, ୱାର୍କିଂ ଆଜ୍ ଏ ରେସିଡେଣ୍ଟ ଆଟ୍ SCV ମେଡିକାଲ କଲେଜ ଇନ୍ କଟକ ଆଣ୍ଡ ଓଡ଼ିଶା। ଫାର୍ଷ୍ଟ ମୁଁ କହିବାକୁ ଚାହୁଁଛି, କାଟେଗୋରି ଅନୁସାରେ ପେସେଣ୍ଟ ମାନଙ୍କର ଟ୍ରିଟମେଣ୍ଟ ଆମେ ଅଲଗା ରଖି, ନର୍ମାଲ ବେସିକ୍ ଟ୍ରିଟମେଣ୍ଟ ଯେମିତିକି ଆକ୍ୟୁଟ୍ ହାର୍ଟ ଫେଲିଅର ପେସେଣ୍ଟ ଯଦି ଆସୁଛି, ଆମେ ପେସେଣ୍ଟ ଉପରେ ଯେମିତିକି ତାର ପ୍ରି ଲୋଡ୍ ମାନେ ହାର୍ଟ ଉପରେ ଯେଉଁ ଲୋଡ୍ ଅଛି ତାକୁ କମାଯିବ, ଫାର୍ଷ୍ଟ ଟ୍ରିଟମେଣ୍ଟ ହେଲା ସେଇଟା। ଆପାର୍ଟ ଫ୍ରମ୍ ଅକ୍ସିଜେନ୍, ପେସେଣ୍ଟ ବ୍ୟାକ୍ ରେଷ୍ଟ ରଖିବ ମାନେ ପେସେଣ୍ଟ ସିଧା ହେଇକି ଶୋଇବ, ଏଗୁଡ଼ା ସବୁ ନର୍ମାଲ। ତାପରେ ଆମେ ଫାର୍ଷ୍ଟ ହେଲା ପେସେଣ୍ଟର ପ୍ରି ଲୋଡ୍କୁ କମାଉଛୁ, ପେସେଣ୍ଟର ହାର୍ଟ ଉପରେ ଯେଉଁ ଲୋଡ୍ ଅଛି ଯେମିତିକି ବ୍ଲଡ୍ ଭଲ୍ୟୁମ୍ ସର୍କୁଲେସନ୍ ଲୋଡ୍ ଅଛି ତାକୁ କମାଉଛୁ, ସେଥିପାଇଁ ଆମେ ଡାଇରେଟିକ୍ ଦେଉଛୁ ଯେଉଁଥିରେ କି ଆମର ପରିସ୍ରା ବାଟେ ଏକ୍ସଟ୍ରା ଲୋଡ୍ ଯେଉଁଟା ଅଛି ସେଟା ବାହାରିଛି। ସେକେଣ୍ଡ ହେଲା ଡିଗକ୍ସି ଆକ୍ୟୁଟ୍ ହାର୍ଟ ଫେଲିଅର ପାଇଁ, ଆଉ ଅଲଗା ଯାହା ବି ଟ୍ରିଟମେଣ୍ଟ କଜ୍ ଅଛି ଯେଉଁଟାକି ଆକ୍ୟୁଟ୍ ହାର୍ଟ ଫେଲିଅରକୁ ପ୍ରେସିପିଟେଟ୍ କରୁଛି, ସେ ଟ୍ରିଟମେଣ୍ଟକୁ ଆମେ ଯେମିତିକି ଇନଫେକ୍ସନ୍ ହଉ, ଯେମିତିକି କୌଣସି ଷ୍ଟ୍ରେସ୍ ଯେମିତିକି ଡାଇବେଟିକ୍ ପେସେଣ୍ଟରେ ହଠାତ୍ ସୁଗାର ବଢିକି ସେ ଷ୍ଟ୍ରେସ୍କୁ ଯାଇକି ତାର ହାର୍ଟ ଫେଲିଅର ଡେଭଲପ୍ କଲା, ତ ସେ ଫ୍ୟାକ୍ଟର ଗୁଡ଼ାକୁ ବି ଆମେ ଟ୍ରିଟମେଣ୍ଟ କରିବୁ ଆକ୍ୟୁଟ୍ ହାର୍ଟ ଫେଲିଅରରେ। କି କିଡ଼ନୀ ପେସେଣ୍ଟ ତାର ଡାଇଲିସିସ୍ ଯେଉଁ ପେସେଣ୍ଟ ଅଛି ତାପରେ ଲୋଡ୍ ବଢିଯାଉଛି, ତ ସେ ପେସେଣ୍ଟର ଡାଇଲିସିସ୍ କଲାପରେ ବି ଆମେ ଆକ୍ୟୁଟ୍ ହାର୍ଟ ଫେଲିଅର ଟ୍ରିଟମେଣ୍ଟ କିଛିଟା ସିମ୍ପଟମ୍ ରିଲିଫ୍ ମିଳିବ। ବାକି ଯେଉଁଟା କମନ୍ ଟ୍ରିଟମେଣ୍ଟ ଯେମିତିକି ହାର୍ଟ ଫେଲିଅର ଆକ୍ୟୁଟ୍ ହଉ କି କ୍ରନିକ୍ ହଉ, ତାର ମେନ୍ 4 ପିଲର ଆକର୍ଡିଂ ଟୁ HH SCC ଆଣ୍ଡ HA ଗାଇଡ଼ଲାଇନ୍ ଅନୁସାରେ ସେଇଟା କମନ୍, ଯେଉଁଟାକି ତାକୁ ଆମେ 4 ପିଲର ଅଫ୍ ହାର୍ଟ ଟ୍ରିଟମେଣ୍ଟ କହୁଛୁ। ଯେମିତିକି ଫାର୍ଷ୍ଟ ହେଲା ଆମେ ବିଟା ବ୍ଲକର୍ ଯେଉଁଟାକି ହାର୍ଟ ରେଟ୍କୁ କମ୍ କରିବ, ସେକେଣ୍ଡ ହେଉଛି ଆମର ଆର୍ନି ଯେଉଁଟାକି ଆମର ବ୍ଲଡ୍ ରକ୍ତକୁ ବ୍ଲଡ୍ ଭେସେଲ୍କୁ ଡାଇଲେଟ୍ କରିବ କି ରକ୍ତ ନଳୀକୁ ଆମ ଟିକେ ତାର ଡାଇମିଟରକୁ ବଢ଼େଇବ, ସେ ଥାର୍ଡ ପ୍ଲସ୍ ରିମଡେଲିଂ କରିବ। ଥାର୍ଡ ହେଲା ମିନେରାଲ କର୍ଟିକଏଡ୍ ରିସେପ୍ଟର ଆଣ୍ଟାଗୋନିଷ୍ଟ, ସେଟା ବି ଆମର ହାର୍ଟ ରିମଡେଲିଂ କରିବ। ଫୋର୍ଥ ହେଲା ଯେଉଁଟାକି ଲେଟେଷ୍ଟ ଆମର SGLT2 ଇନହିବିଟର, ଯେଉଁଟା ବି ଡାଇବେଟିକ୍ ଆଜ୍ ଏ ଡାଇବେଟିକ୍ ଟ୍ରିଟମେଣ୍ଟ ହିସାବରେ ଦିଆଯାଉଛି, ସେଟା ବି ହାର୍ଟ ଫେଲିଅର ପେସେଣ୍ଟ ପାଇଁକି ଲଙ୍ଗ ଟର୍ମ ଟ୍ରିଟମେଣ୍ଟ ପାଇଁକି ସେଟା ଇଫେକ୍ଟିଭ ଅଛି। ତ ଏତିକି ମେନ୍ ଟ୍ରିଟମେଣ୍ଟ,
ବାକି ଅନ୍ୟ ଜିନିଷ ଯେମିତିକି ଆନେମିଆ ପେସେଣ୍ଟ ହଉ କି ଥାଇରଏଡ୍ ବଢି ଯାଉଛି, ଥାଇରଏଡ୍ ଟକ୍ସିକୋସିସ୍ ହଉ, ଏମିତି ବହୁତ କାରଣ ଅଛି, ସେଗୁଡାକ ବି ଆକ୍ୟୁଟ୍ ହାର୍ଟ ଫେଲିୟର କରିବ। ତ ସେ କଜଗୁଡାକ ଆମେ ଟ୍ରିଟମେଣ୍ଟ କଲେ ଆକ୍ୟୁଟ୍ ହାର୍ଟ ଫେଲିୟର କରିବୁ। ବାକି କ୍ରନିକ୍ ହାର୍ଟ ଫେଲିୟର ମେଡିକେସନ୍ ଫିକ୍ସ ଅଛି। ଆରିଥମିଆ ପେସେଣ୍ଟ ଯାହାର ହାର୍ଟ ରିଦିମ୍ ଡିସଅର୍ଡର ଅଛି, ରିଦିମ୍ ଡିଷ୍ଟର୍ବାନ୍ସ ଅଛି, ସେ ପେସେଣ୍ଟଙ୍କ ରିଦିମ୍ ବଢ଼ିଗଲେ ପେସେଣ୍ଟ ହାର୍ଟ ଫେଲିୟର ହବ। ତ ସେ ପେସେଣ୍ଟର ବି ସେମିତି ଆମେ ରିଦିମ୍ କଣ୍ଟ୍ରୋଲ କରିକି ବି ଟ୍ରିଟମେଣ୍ଟ କରିବୁ। ଓକେ ମ୍ୟାଡ଼ାମ, ଆପଣଙ୍କର ଏହା ମଧ୍ୟ ଜାଣିବାକୁ ଚାହିଁବୁ ଯେ ଜଣେ ହୃଦରୋଗୀ କେଉଁ ପ୍ରକାର ଏକ୍ସରସାଇଜ୍ କରିବା ଉଚିତ ବା ଉଚିତ ନୁହେଁ ବୋଲି ଆପଣ ପରାମର୍ଶ ଦେବେ? ହାର୍ଟ ଫେଲିୟର ପେସେଣ୍ଟ ମାନେ ହେଭି ଏକ୍ସରସାଇଜ୍ କରିପାରିବେନି, ମାଇଲ୍ଡ ଟୁ ମଡରେଟ୍ ଗ୍ରେଡ୍ ର ଏକ୍ସରସାଇଜ୍ କରିପାରିବେ। ନର୍ମାଲି ପେସେଣ୍ଟ ଯେଉଁମାନେ ହାର୍ଟ ଫେଲିୟର ଟ୍ରିଟମେଣ୍ଟ ହେଇକି ଷ୍ଟେବୁଲ ହେଲା ପରେ ଆମେ ଯାହାକୁ ଡିସଚାର୍ଜ କରୁଛୁ ସେଭଳିଆ ପେସେଣ୍ଟକୁ ଆମେ ମାଇଲ୍ଡ ଟୁ ମଡରେଟ୍ ଏକ୍ସରସାଇଜ୍ କରିବାକୁ କହୁଛୁ। ୟୁଜୁଆଲି ଆମେ ଇନିସିଆଲି ଷ୍ଟାର୍ଟ କରୁଛୁ 10 ମିନିଟ୍, ତାପରେ 20 ମିନିଟ୍, ତାପରେ 30 ମିନିଟ୍। ତାପରେ ପେସେଣ୍ଟ ତାର ଲିମିଟେସନ କାପାସିଟି ଅନୁସାରେ ଏକ୍ସରସାଇଜ୍ ଡ୍ୟୁରେସନ୍ ବଢ଼େଇକି ଯିବ। ସପ୍ତାହକୁ 5 ଦିନ କରିବ, 7 ଦିନ ଭିତରୁ। ଆଉ ଏଇଟା ଫାର୍ଷ୍ଟ ଫିଜିସିଆନ୍ ଗାଇଡେଡ୍ ହେବା ଦରକାର, TMT ଗାଇଡେଡ୍ ହେବା ଦରକାର। TMT କରିକି ଟ୍ରେଡମିଲ୍ ଏକ୍ସରସାଇଜ୍ କରି ପେସେଣ୍ଟ ଜାଣିବା ଦରକାର ଯେ କେତେ ତାର ଲିମିଟେସନ ରହୁଛି। ଏବେ ପୁଣି ଫେରିବି ଡକ୍ଟର ଜେନାଙ୍କ ପାଖକୁ। ସାର୍ କୁହନ୍ତୁ, ଯଦି ଜଣଙ୍କର ହାର୍ଟ ଫେଲିୟର ବା ହୃଦଘାତ ହୁଏ ତାହେଲେ କ'ଣ ରୋଗୀ ସାଙ୍ଗେ ସାଙ୍ଗେ ମୃତ୍ୟୁବରଣ କରେ ବା ରୋଗୀର ମୃତ୍ୟୁ ଘଟିପାରେ? ହାର୍ଟ ଫେଲିୟର ଯେତେବେଳେ ହୁଏ, ହାର୍ଟ ଫେଲିୟରରେ ଗୋଟିଏ ସବୁଠୁ ବଡ଼ ପ୍ରୋବ୍ଲେମ ହେଉଛି ଯେଉଁଟାକୁ ଆମେ କହୁଛେ ହଠାତ୍ ମୃତ୍ୟୁ ବା ହାର୍ଟ ଜନିତ ହୃଦୟ ଜନିତ ହଠାତ୍ ମୃତ୍ୟୁ ବା ସଡନ୍ କାର୍ଡିଆକ୍ ଡେଥ୍। ଯଦିଓ ସଡନ୍ କାର୍ଡିଆକ୍ ଡେଥ୍ ବା ହୃଦୟ ଜନିତ ହଠାତ୍ ମୃତ୍ୟୁଟା ସବୁ ହାର୍ଟ ଫେଲିୟର ପେସେଣ୍ଟ ମାନଙ୍କର ହବ ନାହିଁ, ବଟ୍ ଯେଉଁମାନଙ୍କର ହାର୍ଟ ଫେଲିୟର ଥାଏ ତାଙ୍କର ହଠାତ୍ ମୃତ୍ୟୁର ବହୁତ ବେଶୀ ରିସ୍କ ଥାଏ। ତେଣୁ ଯେଉଁମାନଙ୍କର ପମ୍ପିଙ୍ଗ ସ୍ପେଶିଆଲି ଯେଉଁମାନଙ୍କର ପମ୍ପିଙ୍ଗ 35%ରୁ କମ୍ ଥାଏ ତାଙ୍କର ଗୋଟେ ସଡନ୍ ଡେଥ୍ ହେବାର ହଠାତ୍ ମୃତ୍ୟୁ ହେବାର ବହୁତ ରିସ୍କ। ସେଇଥିପାଇଁ ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ବି ଏଭେଲେବୁଲ ଅଛି। ସାର୍, ହୃଦରୋଗକୁ ନେଇ ସାଧାରଣତଃ 3ଟି ଇଂରାଜୀ ଶବ୍ଦ ବେଶୀ ବ୍ୟବହାର ହୋଇଥାଏ, ଯେମିତିକି ଆମେ କହିବା ଯେ କାର୍ଡିଆକ୍ ଆରେଷ୍ଟ, ହାର୍ଟ ଫେଲିୟର ଆଉ ହାର୍ଟ ଆଟାକ୍। ତେବେ ଏଇ 3ଟି ଯାକ ସମାନ କି, ମାନେ 3ଟିର ଲକ୍ଷଣ କଣ ସମାନ କି? ତିନିଟା ଜିନିଷ ଅଛି, ଗୋଟେ ହଉଛି ହାର୍ଟ ଫେଲିୟର, ଗୋଟେ ହଉଛି କାର୍ଡିଆକ୍ ଆରେଷ୍ଟ ବା ହାର୍ଟ ଫେଲ୍, ଆଉ ଗୋଟେ ହଉଛି ହାର୍ଟ ଆଟାକ୍। ତିନିଟା ହଉଛି ଅଲଗା ଅଲଗା ଜିନିଷ। ହାର୍ଟ ଆଟାକ୍ ନର୍ମାଲି କଣ ହୁଏ ନା, ଆମର ହୃଦୟରେ ଯୋଉ ରକ୍ତନଳୀ ଅଛି ସେଥିରେ କିଛି ବ୍ଲକେଜ୍ ହେଲେ ବା ସେଥିରେ କ୍ଲଟ୍ ହେଇଗଲେ ହାର୍ଟ ଆଟାକ୍ ହୁଏ। ହାର୍ଟ ଆଟାକ୍ ହେଲେ ଛାତି ପେନ୍ ହବ, ଝାଳ ବହିବ। ହାର୍ଟ ଫେଲିୟର ହେଲେ କଣ ହବ ନା, ଜଣକୁ ଭୁଇଁସଇ ଲାଗିବ, ପାଦ ଫୁଲି ଯାଇପାରେ ବା ତାଙ୍କୁ ଦୁର୍ବଳ ଲାଗିବ, ଫିଟିଙ୍ଗ ହବ। କାର୍ଡିଆକ୍ ଆରେଷ୍ଟ ଯେତେବେଳେ ହବ, କାର୍ଡିଆକ୍ ଆରେଷ୍ଟ ଯେତେବେଳେ ହବ ଜଣେ ହଠାତ୍ରେ ମୂର୍ଚ୍ଛା ହେଇଯିବ, ସେନ୍ସଲେସ୍ ହେଇଯିବ। ଆଉ ସେଇ ସେନ୍ସଲେସ୍ କଣ୍ଡିସନରେ ଯଦି ଜାଣିବାକୁ ଚାହିଁବି ସାର୍, ହୃଦଘାତ ସମସ୍ୟା କଣ ବୟସ ବଢୁଥିବାର ଗୋଟେ ଲକ୍ଷଣ କି ଆମେ କହିପାରିବା? ଯେହେତୁ ଆମର କାର୍ଡିଓଭାସ୍କୁଲାର ରିସ୍କ ଫ୍ୟାକ୍ଟର ସବୁ ଡାଇବେଟିସ୍, ବ୍ଲଡ୍ ପ୍ରେସର ସଂଖ୍ୟା ବୟସ ବଢ଼ିବା ସଙ୍ଗେ ସଙ୍ଗେ ବଢ଼ିଥାଏ, ଏଣ୍ଡ ନ୍ୟାଚୁରାଲ ଏଜିଂ ପ୍ରୋସେସ୍ରୁ ବି କିଛି ଗୁଡ଼ାଏ ଭାଲଭୁଲାର ତ୍ରୁଟି ହେଇଥାଏ ହାର୍ଟରେ। ତ ଏସବୁ କାରଣରୁ ବୟସ ବଢ଼ିବା ସଙ୍ଗେ ସଙ୍ଗେ ହାର୍ଟ ଫେଲିୟର ହେବାର ଚାନ୍ସ ଟିକେ ବଢ଼ିଥାଏ। ସାର୍, ଆପଣଙ୍କୁ ଲାଗୁଛି କି ଭାରତରେ ହୃଦରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯେମିତି ଗୋଟିଏ ଗୋଟିଏ ଦେଶରେ ଗୋଟିଏ ପ୍ରକାର ନିର୍ଦ୍ଦିଷ୍ଟ ରୋଗର ପ୍ରାଦୁର୍ଭାବ ବେଶୀ ଦେଖିବାକୁ ମିଳିଥାଏ, ସେମିତି ଆମ ଦେଶ କ୍ଷେତ୍ରରେ ହୃଦରୋଗ ସେମିତି ବୋଲି କହିପାରିବା କି? ଇଣ୍ଡିଆରେ ଆମର କେତେ ଗୁଡ଼େ ଡାଇବେଟିସ୍ ହାର୍ଟ ରିସ୍କ ଫ୍ୟାକ୍ଟର, ଯେହେତୁ ଆମେ କଥା ହେଲା ଆଗରୁ ଡାଇବେଟିସ୍ର ଇଣ୍ଡିଆକୁ ଏବେ ଡାଇବେଟିସ୍ କ୍ୟାପିଟାଲ ବି କୁହାଯାଉଛି ୱାର୍ଲଡରେ। ଆମର ସେଡେଣ୍ଟ୍ରି ଲାଇଫ ଷ୍ଟାଇଲ ଯେହେତୁ ବଢ଼ି ଚାଲିଛି ଏବଂ ଆମର ନ୍ୟୁଟ୍ରିସନ୍ କିମ୍ବା ଯାହା ଡାଏଟ୍ କହିଥାଉ, ଡାଏଟ୍ର ଯେଉଁ କ୍ୱାଲିଟି ବି ବହୁତ ଦିନ ଧୀରେ ଧୀରେ ଖରାପ ହେଇଚାଲିଛି, ଏସବୁ କାରଣରୁ ଆମ ବ୍ଲଡ୍ର କୋଲେଷ୍ଟ୍ରଲ ବି ଅଧିକା ମାତ୍ରାରେ ପାଇଯାଉଛି ଏଣ୍ଡ ଡାଇବେଟିସ୍ର ସଂଖ୍ୟା ବି ବଢ଼ି ଚାଲିଛି। ଡାଇବେଟିସ୍, ବ୍ଲଡ୍ ପ୍ରେସର ଆଉ ଡିସ୍ଲିପିଡେମିଆ ଯାହାକୁ କୋଲେଷ୍ଟ୍ରଲ ବି କହିଥାଉ, ଏସବୁ ସଂଖ୍ୟା ଇଣ୍ଡିଆରେ ଧୀରେ ଧୀରେ ବହୁ ପରିମାଣରେ ବଢି ଚାଲିଛି। ଏସବୁ କାରଣରୁ ଆମେ କମ୍ପେୟାର ଟୁ ଅନ୍ୟମାନଙ୍କ ତୁଳନାରେ ଇଣ୍ଡିଆନ୍ସ ମାନେ ହାର୍ଟ ଫେଲିୟର ହେବାର ଚାନ୍ସେସ୍ ବି ବଢୁଛି। ଓକେ ଡକ୍ଟର ସାହୁ, ଆପଣ ଏବେ ଆମକୁ ସରଳ ଭାଷାରେ ସୂଚନା ଦିଅନ୍ତୁ ଯେ ହାର୍ଟ ଫେଲିୟର ସମସ୍ୟାକୁ କେମିତି ଚିହ୍ନଟ କରାଯାଇପାରିବ? ହାର୍ଟ ଫେଲିୟର ଚିହ୍ନିବା ପାଇଁ ହେଲେ ଆପଣଙ୍କର ବେସିକ କିଛି ଜିନିଷ ସିମ୍ପଟମ୍ସକୁ ହିଁ ଆମକୁ ବେସିକାଲି ଦେଖିବାକୁ ପଡ଼ିବ, ଯେଉଁଟାକି ନର୍ମାଲ କମନ୍ ଭାଷାରେ ଆପଣଙ୍କର ପେସେଣ୍ଟ ନର୍ମାଲ କାମ ଯେଉଁଟା ଆଗରୁ କରୁଥିବ ସେଇଟା କରିବା ପୂର୍ବରୁ ତାକୁ ଠଇଁ ସଇଁ ଲାଗିବ, ଅର୍ ସେଇଟା ସେ କରିବାକୁ ସକ୍ଷମ ନୁହଁ କାରଣ ତାଙ୍କର ଧଇଁସଇଁ ହେଉଥିବ। ବାକି ଜିନିଷ ରହିଲା ଅତ୍ୟଧିକ ଥକାବଟ,
ଯେତିକି କାମ ଆଗରୁ କରିପାରୁଥିଲେ ତା ପୂର୍ବରୁ ସେ ଥକି ଯାଉଛନ୍ତି କରିବା ପୂର୍ବରୁ। ଆଣ୍ଡ ଆପଣଙ୍କ ଗୋଡ଼ ହାତ ଫୁଲିବା, ଭୋକ ନ ଲାଗିବା, ଆପଣଙ୍କର ମୁହଁ ଗୋଡ଼ ହାତ ଫୁଲିଯିବା, ଏସବୁ ହାର୍ଟ ଫେଲିଅର ଲକ୍ଷଣ ହେଇପାରେ। ଯଦି ଜଣେ ବ୍ୟକ୍ତିଙ୍କୁ କୁହାଯାଏ ଯେ ତାଙ୍କର ହାର୍ଟ ଫେଲିଅର ସମସ୍ୟା ରହିଛି, ତେବେ ସେ କ'ଣ କରିବେ? ଅବଭିୟସ୍ଲି ହାର୍ଟ ଫେଲିଅର ଗୋଟେ ପେସେଣ୍ଟକୁ ଯଦି ଆପଣ କହୁଛନ୍ତି ହାର୍ଟ ଫେଲିଅର ଅଛି, ଅବଭିୟସ୍ଲି ଟିକେ ନାକୁ ତାକୁ ଧକ୍କା ଭଳିଆ ଲାଗିପାରେ, ଟିକେ ନାକୁ ସକ୍ ଲାଗିପାରେ ଯେ ମୋତେ ହାର୍ଟ ଫେଲିଅର ଅଛି। ବଟ୍ ଆଗର ଟ୍ରିଟମେଣ୍ଟ ମୋଡାଲିଟି ଆଉ ଏବେକାର ଟ୍ରିଟମେଣ୍ଟ ମୋଡାଲିଟି ଭିତରେ ବହୁତ ଚେଞ୍ଜେସ୍ ଆସିଛି। ୱିଥ୍ ଆଡ଼ଭାନ୍ସମେଣ୍ଟ ଆମେ ଦେଖୁଛେ ଯେ ହାର୍ଟ ଫେଲିଅର ଟ୍ରିଟମେଣ୍ଟରେ ଯଦି ପେସେଣ୍ଟ ରହୁଛି, ପେସେଣ୍ଟ କ୍ୟାନ୍ ବି ସିମ୍ପ୍ଟୋମାଟିକ, ମାନେ ଆସିମ୍ପ୍ଟୋମାଟିକ ଟୋଟାଲ, ତାଙ୍କର କିଛି ଅସୁବିଧା ନ ହେଇକି ସେ ଆରାମସେ ନର୍ମାଲ ଲାଇଫ୍ ଲିଡ୍ କରିପାରିବେ ଆରାଉଣ୍ଡ 10-15 ଇୟର୍ସ ୱିଦାଉଟ୍ ଏନି ଡିଫିକଲ୍ଟି। ଆଣ୍ଡ ଇଫ୍ ଅପ୍ଟିମାଲ ଟ୍ରିଟମେଣ୍ଟ ଆମର କଣ୍ଟିନ୍ୟୁ କରାହେଉଛି, ଦେ କ୍ୟାନ୍ ଅଲ୍ସୋ ଲିଡ୍ ନର୍ମାଲ ଲାଇଫ୍। ସୋ ଇଟ୍ ଇଜ୍ ଇମ୍ପୋର୍ଟାଣ୍ଟ ଯେ ଆପଣଙ୍କର ହାର୍ଟ ଫେଲିଅର ପେସେଣ୍ଟ ଗୋଟେ ଭଲ ଟ୍ରିଟମେଣ୍ଟ ଫ୍ରେମ୍ରେ ପଡ଼ିବ, ଟ୍ରିଟମେଣ୍ଟ ମାନେ ଗାଇଡ଼ଲାଇନ୍ ଅନୁସାରେ ତାଙ୍କୁ ଟ୍ରିଟମେଣ୍ଟ କରାହେଲେ, ତା ସହିତ ତାକୁ ଆଡ଼ିସନାଲ ଜିନିଷ ସପୋର୍ଟିଭ କେୟାର ଆଣ୍ଡ ରିହାବିଲିଟେସନ ପ୍ରୋଗ୍ରାମ୍ସରେ ମାନେ ଆସୋସିଏଟେଡ୍ ହେଲେ ତାଙ୍କର ହାର୍ଟ ଫେଲିଅର ଜନିତ ସମସ୍ୟା ବହୁତ ଉପଚାର ମିଳିବ ଆଣ୍ଡ ଦେ ୱିଲ୍ ଡୁ ଗୁଡ୍ ଇନ୍ ଲାଇଫ୍। ଓକେ, ସୁଭସ୍ମିତା ମ୍ୟାଡ଼ାମଙ୍କ ପାଖକୁ ପୁଣି ଥରେ ଆସିବି। ମ୍ୟାଡ଼ାମ, ଆମକୁ ଟିକେ ସୂଚନା ଦିଅନ୍ତୁ, ଯଦି ଜଣଙ୍କର ଏପରି ହାର୍ଟ ସମସ୍ୟା ଥାଏ ତେବେ ସେ ଗାଡ଼ି ଚଲାଇବା ଉଚିତ କି? କାର୍ ଡ୍ରାଇଭିଂ ପେସେଣ୍ଟ ଯେଉଁମାନେ ମେଡିସିନ ଖାଇକି କ୍ରୋନିକ ହାର୍ଟ ଫେଲିଅର ପେସେଣ୍ଟ ଷ୍ଟେବୁଲ ଅଛନ୍ତି, ଯାହାର ଆରିଥମିଆ ପ୍ରୋବ୍ଲେମ ନାହିଁ, ଯେମିତିକି ରିଦମ୍ ଡିଷ୍ଟର୍ବାନ୍ସ ନାହିଁ, ଯେମିତିକି ହଠାତ୍ ପେସେଣ୍ଟ ଅଛନ୍ତି ଯାହାର ରିଦମ୍ ଡିଷ୍ଟର୍ବାନ୍ସ ଥିବ, ହଠାତ୍ ହାର୍ଟ ରେଟ୍ ବଢ଼ିଯିବ, କୌଣସି କଣ୍ଡିସନରେ ହାର୍ଟ ରେଟ୍ ବଢ଼ିଯିବ, ଯେଉଁଟାକି ସଡନ୍ଲି ପେସେଣ୍ଟ କାର୍ଡିଆକ୍ ଆରେଷ୍ଟ ହବ, ହଠାତ୍ ହାର୍ଟ ଫେଲିଅର ହବ, ହଠାତ୍ ଆରେଷ୍ଟ ହବ, ତ ସେ ପେସେଣ୍ଟ ମାନଙ୍କୁ ଡକ୍ଟର ଅଲରେଡି ତାଙ୍କୁ ପ୍ରିକସନ କହିଥାନ୍ତି ଯେ ତମେ ଡ୍ରାଇଭିଂ କରିବ ନାହିଁ, ତମେ ଡ୍ରାଇଭିଂ କଲେ ରିସ୍କ ଅଛି କି ଲଙ୍ଗ ଡ୍ରାଇଭରେ ଯିବ ନାହିଁ, ଏଇଟା ଅଲରେଡି କୁହାଏ। ବାକି ଯେଉଁମାନେ କଣ୍ଟ୍ରୋଲ୍ଡ ହାର୍ଟ ଫେଲିଅର ପେସେଣ୍ଟ ଅଛନ୍ତି, ସେମାନେ କାର୍ ଡ୍ରାଇଭିଂ କରିପାରିବେ, ଦ୍ୟାଟ୍ ଟୁ ସର୍ଟ ଡିଷ୍ଟାନ୍ସ ୱିଥ୍ ମାନେ କାହା ସହିତ ପ୍ରେଜେନ୍ସରେ, ଏକୁଟିଆ କରିବେ ନାହିଁ, କିଏ ସାଙ୍ଗରେ ରହିବା ଦରକାର, ମେଡିସିନ ପ୍ରପର୍ଲି ନେଇକି ଗାଇଡେଡ୍ କରିବା ଦରକାର, ତ କରିପାରିବେ, କାର୍ ଡ୍ରାଇଭିଂ କରିପାରିବେ, ବଟ୍ ଲଙ୍ଗ ଡିଷ୍ଟାନ୍ସ ବହୁତ ଦୂର ଡ୍ରାଇଭିଂ ଡେଫିନେଟ୍ଲି ରିସ୍କି। ଆଚ୍ଛା, ହାର୍ଟ ଫେଲିଅର ସମସ୍ୟା ଥିଲେ ଜଣଙ୍କର ପ୍ରଜନନ କ୍ଷମତା ଉପରେ ପ୍ରଭାବ ପଡ଼େ କି? ଫର୍ଟିଲିଟି କିମ୍ବା ବନ୍ଧ୍ୟାଦୋଷକୁ ସେମିତି କିଛି ଆଫେକ୍ଟ କରେ ନାହିଁ, ପୁରୁଷ ହଉ କି ସ୍ତ୍ରୀ ହଉ, କିନ୍ତୁ ଯଦି ପେସେଣ୍ଟ ଯୋଉ ହାର୍ଟ ଫେଲିଅର ପେସେଣ୍ଟ ମାନେ ମେଡିସିନ ନେଉଛନ୍ତି, ଯେମିତିକି ଡିଗକ୍ସିନ, ଯେମିତିକି ସ୍ପାଇରୋନୋ ଲାକ୍ଟନ, ଯୋଉଟା ମିନେରାଲ ରିସେପ୍ଟର ମିନେରାଲ କର୍ଟିକୋଇଡ ରିସେପ୍ଟର ଆଣ୍ଟାଗୋନିଷ୍ଟ, ତ ଏଇଭଳିଆ ମେଡିସିନ ଯଦି ନେଉଛନ୍ତି ସେଟା ପୁରୁଷମାନଙ୍କର ଫର୍ଟିଲିଟିଟାକୁ ଆଫେକ୍ଟ କରେ, ଗାଇନେକୋମାଷ୍ଟିଆ କରିବ, ଲସ୍ ଅଫ୍ ଲିବିଡୋ କରିବ, ଏମିତି ସିମ୍ପଟମ୍ ଦେଖାଏ। ସୋ ଆଉ ଯୋଉ ମହିଳାମାନେ ପ୍ରେଗନାନ୍ସି ଟାଇମ୍ରେ ହାର୍ଟ ଫେଲିଅର ଡେଭଲପ୍ କରିଛନ୍ତି ପୂର୍ବ ପ୍ରେଗନାନ୍ସିରେ, ନେକ୍ସଟ ଇସ୍ୟୁ ପ୍ଲାନ୍ କରିବା ପୂର୍ବରୁ ଡକ୍ଟରଙ୍କ ପରାମର୍ଶ ନେବା ନିହାତି ଦରକାର, ବିନା ପରାମର୍ଶରେ ସେମାନେ ପ୍ଲାନ୍ କରନ୍ତୁ ନାହିଁ। ଏବେ ପୁଣି ଫେରିବି ଡକ୍ଟର ଜେନାଙ୍କ ପାଖକୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଲା ସାର୍, ବିନା ଲକ୍ଷଣରେ ହୃଦଘାତ ସମସ୍ୟା ଦେଖାଦେଇପାରେ କି? ବହୁତ ଲୋକଙ୍କ ମନରେ ପ୍ରଶ୍ନ ଆସୁଥାଏ। ହାର୍ଟ ଫେଲିଅର ସିମ୍ପଟମ ବିନା ହେଇପାରେ କି ନାହିଁ ସେଟା ଗୋଟେ କ୍ୱେଶ୍ଚନ ଆସେ ବହୁତ ସମୟରେ, ମାନେ ଯେତେବେଳେ ଷ୍ଟାର୍ଟିଂ ବେଳକୁ ଜଣଙ୍କର ହାର୍ଟରେ କିଛି ପ୍ରୋବ୍ଲେମ ଯେତେବେଳେ ଷ୍ଟାର୍ଟ ହୁଏ ସେତେବେଳେ ତାଙ୍କର ହାର୍ଟ ଫେଲିଅର ହେଇପାରେ, ଆର୍ଲି ଷ୍ଟେଜ୍ ଆମେ ତାକୁ କହୁ, ଆର୍ଲି ଷ୍ଟେଜ୍ରେ ଜଣଙ୍କର ହାର୍ଟ ଫେଲିଅର ହେଇପାରେ ସିମ୍ପଟମ ନ ହେଇକି, ଯେଉଁଟା ବିନା ଷ୍ଟେଜ୍ ଏ ଷ୍ଟେଜ୍ ବି ହାର୍ଟ ଫେଲିଅର କୁହାଯାଏ, ବଟ୍ ସେତେବେଳକୁ ଅଲରେଡି ହାର୍ଟରେ କିଛିଟା ଦୁର୍ବଳତା ବା କିଛିଟା ଡ୍ୟାମେଜ୍ ହେଇସାରିଛି କିନ୍ତୁ ସିମ୍ପଟମ ଡେଭଲପ୍ କରିନାହିଁ, ତେଣୁ ହାର୍ଟ ଫେଲିଅର ଇନିସିଆଲ ଷ୍ଟେଜେସ୍ରେ ବିନା ସିମ୍ପଟମରେ ମଧ୍ୟ ହେଇପାରେ। ସାର୍, ଆଉଥରେ ଜାଣିବା ପାଇଁ ଚାହିଁବି ଯେ ହାର୍ଟ ଫେଲିଅର ସାଇନ୍ ଆଉ ସିମ୍ପଟମ ସବୁ କ'ଣ? ଡାକ୍ତର ପଣ୍ଡାଙ୍କୁ ମୋର ପ୍ରଶ୍ନ। ହାର୍ଟ ଫେଲିଅର ହେଇଥାଏ କ'ଣ? ମୋର ଯେହେତୁ ଯେଭଳି ଭାବରେ ଗୋଡ଼ କିମ୍ବା ହାତର ମାଂସପେଶୀ କାମ ନ କଲେ ଆମେ ଉଠେଇ ପାରୁନେ, ଅଦୁନିଆ ଜିନିଷ ଉଠେଇ ପାରୁନେ, ପାୱାର କମ୍ ହେଇଯାଏ, ସେଭଳି ଭାବରେ ହାର୍ଟର ମସଲ ବି ଖରାପ ହେଲେ ତାକୁ ଆମେ ହାର୍ଟ ଫେଲିଅର କହିଥାଉ। ତ ହାର୍ଟର ମସଲ ଖରାପ ହେବା ସଙ୍ଗେ ସଙ୍ଗେ ହାର୍ଟର ଯେଉଁ ପମ୍ପିଙ୍ଗ କରିବାର କ୍ୟାପାସିଟି କମ୍ ହେଇଯାଇଥାଏ, ତାଦ୍ୱାରା ରକ୍ତ ସଞ୍ଚାଳନ ବହୁତ ସ୍ଲୋ ହେଇଯାଏ, ବଡିର ସବୁ ଯାହା ସବୁ ଅନ୍ୟ ସବୁ ଅଙ୍ଗ ପ୍ରତ୍ୟଙ୍ଗ ରକ୍ତ ସଞ୍ଚାଳନ କମ୍ ହେଇଯାଏ ଏବଂ ଧୀରେ ଧୀରେ ବଡିରେ ଜଳର ମାତ୍ରା ବଢ଼ିଯାଇଥାଏ ଏଣ୍ଡ ସବୁ ଅର୍ଗାନରେ ଆମର ପାଣି ଜମି ଯାଇଥାଏ। ତା କାରଣରୁ ମୁଖ୍ୟତଃ ଧଇଁ ସେଇଁ ଲାଗେ, ରାତିରେ ଶୋଇଲା ବେଳେ ଅଧିକ ମାତ୍ରାରେ ବଢ଼ିଯାଏ, ଶୋଇଲା ସମୟରେ ଅଧିକା ଧଇଁ ସେଇଁ ଲାଗେ, ତା ଛଡ଼ା ରାତିରେ କାଶ ହେଇପାରେ ଏଣ୍ଡ ଯେହେତୁ ବଡିରେ ପାଣି ଜମିଯାଏ, ହାତ ଗୋଡ଼ ଫୁଲିଯାଏ, ମୁହଁ ଫୁଲିଯାଏ,
ପେଟ ଫୁଲିଯାଏ, ତାଦ୍ୱାରା ପେଟରେ ବେଶୀ ପାଣି ଜମା ହେଲେ ଆମେ ଖାଇବାକୁ ଇଚ୍ଛା ହୁଏନି, ଅଳ୍ପ ଖାଇଲେ ପେଟ ଭର୍ତ୍ତି ହେଇଯାଏ, ଏସବୁ ମୁଖ୍ୟ ସିମ୍ପଟମ୍ସ ଥାଏ ହାର୍ଟ ଫେଲିଅର। ଡାକ୍ତର ସାହୁ, ଯେଉଁମାନଙ୍କର କଞ୍ଜେଷ୍ଟିଭ୍ ହାର୍ଟ ଫେଲିଅର ବା ସିଏଚ୍ଏଫ୍ ରହିଛି ସେମାନଙ୍କ ବିଷୟରେ ଟିକେ କୁହନ୍ତୁ ଯେ ହାର୍ଟ ଫେଲିଅରର ଚିକିତ୍ସା କେତେ ଦୂର ସମ୍ଭବ। ହାର୍ଟ ଫେଲିଅର ଇଜ୍ ଭେରି ମଚ୍ ଟ୍ରିଟେବୁଲ ଆଣ୍ଡ ହାର୍ଟ ଫେଲିଅର ଯଦି ଗୋଟେ ପେସେଣ୍ଟର ଡାଇଗ୍ନୋସିସ୍ ହେଉଛି ତାର ଟ୍ରିଟମେଣ୍ଟ ଜଲ୍ଦି ଇନିସିଏଟ୍ କରାହେଉଛି। ବିଫୋର 2000 ଦ ନର୍ମ ୱାଜ୍ କି ଆପଣଙ୍କର ଯଦି ହାର୍ଟ ଫେଲିଅର ଜଣଙ୍କ ଡାଇଗ୍ନୋସିସ୍ ହେଉଛି 50% ଲୋକ ଏରାଉଣ୍ଡ 10 ବର୍ଷ ଭିତରେ ଦେ ୱିଲ୍ ନଟ୍ ଲିଭ୍, ସେମାନେ ଏକ୍ସପାୟାର କରିଯିବେ। ବଟ୍ ୱିଥ୍ ଆଡ଼ଭାଣ୍ଟ ଅଫ୍ ମେଡ଼ିସିନ୍ ଆଣ୍ଡ ଫର୍ଦର ଆଡ଼ଭାନ୍ସେସ୍ ଯେଉଁଟା ହେଉଛି, ହାର୍ଟ ଫେଲିଅର ଜଣଙ୍କର ହେଲେ ମଧ୍ୟ ଇଫ୍ ଆପ୍ରୋପ୍ରିଏଟଲି ଟ୍ରିଟେଡ୍ ଆଣ୍ଡ ଅର୍ଲି ଟ୍ରିଟମେଣ୍ଟ ଯଦି ଇନିସିଏସନ୍ କରାହେଉଛି ଦେନ୍ ଦ ଟ୍ରିଟମେଣ୍ଟ ଟ୍ରିଟମେଣ୍ଟରେ ଯଦି ରହୁଛନ୍ତି ହାର୍ଟ ଫେଲିଅର ଜନିତ ମୃତ୍ୟୁ ଅର୍ ଡେଥ୍ ରେଟ୍ ଆରାଉଣ୍ଡ ୱିଲ୍ ବି ଲେସ୍ ଦେନ୍ ଆରାଉଣ୍ଡ 25%। ସୋ ଷ୍ଟିଲ୍ ଯେ ବହୁତ ଅଧିକା ମୃତ୍ୟୁ ସମସ୍ୟା ରହିଥିଲେ ମଧ୍ୟ ତ ଟ୍ରିଟମେଣ୍ଟ ଆସ୍ପେକ୍ଟ ଯେଉଁଟା ବଢ଼ୁଛି ଆଜିକାଲି, ଯେମିତିକି ଆମର ରିସେଣ୍ଟ ଆଡ଼ଭାନ୍ସେସ୍ ରହୁଛି ଆପଣଙ୍କର LV ଆସିଷ୍ଟ ଡିଭାଇସ୍ ଆଣ୍ଡ କାର୍ଡିଆକ୍ ଟ୍ରାନ୍ସପ୍ଲାଣ୍ଟେସନ୍, ତ ସେଇଟା ଓଡ଼ିଶାରେ ଷ୍ଟାର୍ଟ ହେଇନାହିଁ। ବଟ୍ ଷ୍ଟିଲ୍ ଯେମିତି ଆମର ବହୁତ ପାର୍ଟସ୍ ଅଫ୍ ଆୱାର କଣ୍ଟ୍ରି ଲାଇକ୍ ଚେନ୍ନାଇ, ବମ୍ବେ, ଦିଲ୍ଲୀ, ସେଠି କାର୍ଡିଆକ୍ ଟ୍ରାନ୍ସପ୍ଲାଣ୍ଟେସନ୍ ହାଜ୍ ଷ୍ଟାର୍ଟେଡ୍ ଆଣ୍ଡ ପିପୁଲ୍ସ ଆର୍ ଡୁଇଂ ଗୁଡ଼। ତେଣୁ ୱି କ୍ୟାନ୍ ଏକ୍ସପେକ୍ଟ ଦାଟ୍ ହ୍ୱାଟ୍ ଏଭର୍ ଆମେ ଏବେ ଯେଉଁଟା ଦେଖୁଛେ ଦାଟ୍ ମେ ନଟ୍ ବି କମ୍ପ୍ଲିଟଲି ଟ୍ରୁ, ଆଣ୍ଡ ହୋପ୍ଫୁଲି ଇନ୍ 5-10 ଇୟର୍ସ ଆହୁରି ଆଡ଼ଭାନ୍ସମେଣ୍ଟ ଦେଖିବାକୁ ମିଳିବ ଆଣ୍ଡ ଦିସ୍ ହାର୍ଟ ଫେଲିଅର ଟ୍ରିଟମେଣ୍ଟ ଆହୁରି ଫର୍ଦର ଇମ୍ପ୍ରୁଭମେଣ୍ଟ କରିବ। ସୋ ଷ୍ଟିଲ୍ ଇମ୍ପ୍ରୁଭମେଣ୍ଟ ଇଜ୍ ଏକ୍ସପେକ୍ଟେଡ୍ ଆଣ୍ଡ ଇଟ୍ ଇଜ୍ ନଟ୍ ଦ ଏଣ୍ଡ ଅଫ୍ ଦ ରୋଡ୍। ମ୍ୟାଡ଼ାମ୍, ଶେଷରେ ଆମକୁ ଟିକେ ସୂଚନା ଦିଅନ୍ତୁ କି ଯେଉଁମାନଙ୍କର ହାର୍ଟ ଫେଲିଅର ସମସ୍ୟା ରହିଛି ସେମାନଙ୍କ ପାଇଁ ସର୍ଜିକାଲର କିଛି ବିକଳ୍ପ ରହିଛି କି? ସର୍ଜିକାଲ ଅଲ୍ଟରନେଟିଭ ଯାହା ବି ଆମେ ହାର୍ଟ ଫେଲିଅର ୟୁଜୁଆଲି ଟ୍ରିଟମେଣ୍ଟ କରୁଛୁ, ଯାହା ବି ମେଡିସିନ ରିଲେଟେଡ୍ ଟ୍ରିଟମେଣ୍ଟ କରୁଛୁ, ସର୍ଜିକାଲ ଟ୍ରିଟମେଣ୍ଟ ୟୁଜୁଆଲି ନଟ୍ ପ୍ରେସ୍କ୍ରାଇବ୍। ମାନେ ନର୍ମାଲ ପେସେଣ୍ଟ ମାନଙ୍କୁ ବହୁତ ରେୟାର, ମାନେ ଯେଉଁମାନେ ଷ୍ଟେଜ୍ ଡି ରହୁଛନ୍ତି, ଆଡ଼ଭାନ୍ସଡ୍ ହାର୍ଟ ଫେଲିଅର ରହୁଛନ୍ତି, ସେ ପେସେଣ୍ଟ ମାନଙ୍କୁ ସର୍ଜିକାଲ ଅଲ୍ଟରନେଟିଭ ଅପସନ୍ ଦିଆଯାଇପାରେ। ଯେମିତିକି ଫାର୍ଷ୍ଟ ହେଲା ସର୍ଜିକାଲ ଅଲ୍ଟରନେଟିଭ ହେଲା, ଫାର୍ଷ୍ଟ ହେଲା ଯେମିତିକି ହାର୍ଟ ଆଟାକ୍ ପେସେଣ୍ଟ ହୁଅନ୍ତୁ, ତାଙ୍କର କରୋନାରୀ ଆର୍ଟେରୀ କମ୍ପ୍ଲିଟ୍ ରିଭାସ୍କୁଲାଇଜେସନ୍, ଦ୍ୟାଟ୍ ଇଜ୍ ବାଇପାସ୍ ସର୍ଜରୀ, ସେଇଟା ଗୋଟେ ଅପସନ୍। ସେକେଣ୍ଡ ହେଉଛି ଯଦି ପେସେଣ୍ଟଙ୍କର କିଛି ଭାଲ୍ଭୁଲାର ପ୍ରୋବ୍ଲେମ୍ ଅଛି, ଭାଲ୍ଭୁଲାର ଡିଜିଜ୍ ଅଛି, ସେ ପେସେଣ୍ଟ ମାନଙ୍କର ଭାଲ୍ଭୁଲାର ସର୍ଜରୀ କଲେ ସେମାନେ ହାର୍ଟ ଫେଲିଅର ସିମ୍ପଟମ୍ରୁ ଇମ୍ପ୍ରୁଭ୍ ହେଇପାରନ୍ତି। ଥାର୍ଡ ହେଉଛି ପେସେଣ୍ଟର କିଛି ଗୋଟେ ଷ୍ଟ୍ରକ୍ଚରାଲ ଆବ୍ନର୍ମାଲିଟି ଅଛି, ଆମର ଯେଉଁଟା ଆମେ ଲେଫ୍ଟ ଭେଣ୍ଟ୍ରିକଲ୍, ଯେଉଁଟା ମେନ୍ ପମ୍ପିଂ ଚାମ୍ବର ହାର୍ଟର, ସେ ଚାମ୍ବର ଯଦି କିଛି ପ୍ରୋବ୍ଲେମ୍ ଅଛି, ସେ ଚାମ୍ବର ରିଲେଟେଡ୍ ରିକନଷ୍ଟ୍ରକ୍ସନ୍ ଅର୍ ସର୍ଜରୀ କରାଯାଇପାରେ। ନହେଲେ ଆମର ଦୁଇଟା ହାର୍ଟର ଯେଉଁ ଦୁଇଟା ମେନ୍ ଚାମ୍ବର ଅଛି, ଲେଫ୍ଟ ଅର୍ ରାଇଟ୍ ଭେଣ୍ଟ୍ରିକଲ୍, ତା ମଝିରେ ଯେଉଁ ସେପ୍ଟମ୍ଟା ଅଛି, ତାର ରିକନଷ୍ଟ୍ରକ୍ସନ୍ ସର୍ଜରୀ ବି ଦିଆଯାଇପାରେ। ଯେଉଁମାନେ ଲାଷ୍ଟ ଷ୍ଟେଜ୍ ଅଫ୍ ହାର୍ଟ ଫେଲିଅର ଅଛନ୍ତି, ତାଙ୍କୁ ହାର୍ଟ ଟ୍ରାନ୍ସପ୍ଲାଣ୍ଟେସନ୍ ପୂର୍ବରୁ ତାଙ୍କୁ କିଛିଟା ଏଲଭାଟ, ମାନେ ଲେଫ୍ଟ ଭେଣ୍ଟ୍ରିକୁଲାର ଆସିଷ୍ଟ ଡିଭାଇସ୍, ଏନି ସପୋର୍ଟ ଡିଭାଇସ୍ ତାଙ୍କୁ ଆଡଭାଇସ୍ କରାଯାଏ। ଆଉ ଲାଷ୍ଟ ଆଟ୍ ଲାଷ୍ଟ ଦ୍ୟାଟ୍ ଇଜ୍ ଅପସନ୍ ଇଜ୍ ହାର୍ଟ ଟ୍ରାନ୍ସପ୍ଲାଣ୍ଟେସନ୍, ସେଟା ହେଉଛି ଲାଷ୍ଟ ଅପସନ୍ ଏ ଟ୍ରିଟମେଣ୍ଟ ପାଇଁକି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଏତେ ବଡ଼ ସ୍ୱାସ୍ଥ୍ୟ ସମସ୍ୟା ବାବଦରେ ଆମ ଦର୍ଶକମାନଙ୍କୁ ସଚେତନ କରିଥିବାରୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ଏତିକି, ପୁଣି ଆଉ ଏକ ସ୍ୱାସ୍ଥ୍ୟ ସମସ୍ୟା ନେଇ ଆପଣଙ୍କ ନିକଟକୁ ଆସିବି ଅନ୍ୟ କିଛି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।